ଚାହିଁଲେ ଅମ୍ବାନୀ। ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଅଜା ହୋଇଛନ୍ତି। ବାସ୍ତବରେ ଚାଳା ଶିଶୁଙ୍କୁ ଜନ୍ମ ଦେଇଛନ୍ତି ଝିଅ ଇଶା ଅମ୍ବାନୀ। ଅମ୍ବାନୀଙ୍କ ଘରେ ନାତି ନାତୁଣୀଙ୍କ ଆଗମନକୁ ନେଇ ଖୁସିର ଲହରୀ ଖେଳିଯାଇଛି। ଅମ୍ବାନୀ ପରିବାର ଏବଂ ପିରାମଲ ପରିବାର ପକ୍ଷରୁ ମିଳିଥିବା ସୂଚନା ମୁତାବକ ଇଶା ଅମ୍ବାନୀ ଚାଳା ଶିଶୁଙ୍କୁ ଜନ୍ମ ଦେଇଛନ୍ତି, ଯେଉଁଥିରେ ଏକ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ଉଭୟ ଶିଶୁଙ୍କ ନାମକରଣ ମଧ୍ୟ କରାଯାଇଛି। ଚାଳା ଶିଶୁଙ୍କ ମଧ୍ୟରୁ କନ୍ୟା ସନ୍ତାନର ନାମ ଆଦିଆ ରଖାଯାଇଥିବା ବେଳେ ପୁତ୍ର ସନ୍ତାନର ନାଁ କୃଷ୍ଣ ରଖାଯାଇଛି। ମୁକେଶ ଅମ୍ବାନୀ, ନୀତା ଅମ୍ବାନୀ ଓ ଇଶାଙ୍କ ଶ୍ୱଶୁର ଶାଶୁ ଅଜୟ ପିରାମଲ ଏବଂ ସ୍ୱାତି ପିରାମଲଙ୍କ ଦ୍ୱାରା ଜାରି ମିଳିତ ଗଣମାଧ୍ୟମ ବିବୃତ୍ତିରେ ସମସ୍ତେ କହିଛନ୍ତି ଯେ ଚାଳା ଶିଶୁଙ୍କ ଆଗମନ ଘୋଷଣା କରି ସେମାନେ ଅତ୍ୟନ୍ତ ଆନନ୍ଦିତ। ସେମାନେ କହିଛନ୍ତି ଯେ ଆମର ପିଲାମାନେ ଇଶା ଏବଂ ଆନନ୍ଦ 19 ନଭେମ୍ବର 2022 ଚାଳା ଶିଶୁମାନଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ଏହା ସେମାନଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ତେବେ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ 2014 ରିଲାଏନ୍ସ ଜିଓ ଏବଂ ରିଲାଏନ୍ସ ରିଟେଲର ନିର୍ଦ୍ଦେଶକ ଅଛନ୍ତି। 12 ଡିସେମ୍ବର 2018 ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ ଆନନ୍ଦ ପିରାମଲଙ୍କୁ ବିବାହ କରିଥିଲେ। ଆନନ୍ଦ ହେଉଛନ୍ତି ପିରାମଲ ଗ୍ରୁପର ମୁଖ୍ୟ ଅଜୟ ପିରାମଲଙ୍କ ପୁଅ। ଏହାସହ ସେ ହେଉଛନ୍ତି ପିରାମଲ ରିଆଲିଟି ନାମକ ଏକ ରିଅଲ ଇଷ୍ଟେଟ୍ କମ୍ପାନୀର ନିର୍ମାତା। ତେବେ ସେ ଯାହା ବି ହେଉ, ଏହି ଦୁଇ ଚାଳା ଶିଶୁଙ୍କ ଆଗମନ ଉଭୟ ଅମ୍ବାନୀ ପରିବାର ଓ ପିରାମଲ ପରିବାରରେ ଖୁସି ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।